ସେମାନେ କ୍ରିକେଟରେ ନେପାଳରେ ବଡ଼ ରେକର୍ଡ ଟି ଟ୍ୱେଣ୍ଟି ଇତିହାସରେ ସର୍ବାଧିକ ସ୍କୋର କଲା ଟିମ୍ ନେପାଳ। ନେପାଳର ରେକର୍ଡ ଭାଙ୍ଗିବାକୁ ଲାଗିଯିବ ଦଶନ୍ଧି। ଏସିଆନ୍ ଗେମ୍ସରେ ମଙ୍ଗୋଲିଆ ବିପକ୍ଷରେ 20 ଓଭରରେ 314 ରନ୍ କରି ବିଶ୍ୱ ରେକର୍ଡ କଲା ନେପାଳ। ପୂର୍ବରୁ ଆୟର୍ଲାଣ୍ଡ ବିପକ୍ଷରେ 278 ରନ୍ର ସ୍କୋର କରି ଆଫଗାନିସ୍ତାନ ସର୍ବାଧିକ ସ୍କୋରର ରେକର୍ଡ ନିଜ ନାଁରେ କରିଥିଲା। ସେପରି ନେପାଳର ଅଲରାଉଣ୍ଡର ଦୀପେନ୍ଦର ସିଂ ଆଇରି युवराजों द्रुत 50 स्कोर रो रेकर्ड भांगी। 2007 युवराज सिंह 12 बल रे 50 रन स्कोर करी रेकर्ड करी थिले। हेले दिवेंदर केवल 9 बल रे 50 रन स्कोर करी विश्व रेकर्ड करी छंती। यासो फास्टेस्ट सेंचुरी ने मध्य विश्व रेकर्ड करी छि। नेपाल पूर्वरु 35 बल रे सेंचुरी रो रेकर्ड रोहित शर्मा एवं डेविड मिलर को नारे रहितला, किंतु एही रेकर्ड को भांगी छंती नेपाल कुशल मल्ला। तेबे क्रिकेट्रे नेपाल रो बड़ रेकर्ड टी ट्वेंटी इतिहास रे सर्वाधिक स्कोर कला टीम नेपाल। नेपाल रो रेकर्ड भांगिबा को लागिजिबो दशन्धि। एशियान गेम्स रे मंगोलिया विपक्ष रे 20 ओवर रे 314 रन करी विश्व रेकर्ड करी छि नेपाल। पूर्वरु आयरलैंड विपक्ष रे 278 रन रो स्कोर करी अफगानिस्तान सर्वाधिक स्कोर रो रेकर्ड निज नारे करितला। सेपरि नेपाल रो ऑलराउंडर दीपेंद्र सिंह आईरी युवराज को द्रुत 50 स्कोर रो रेकर्ड भांगी छंती। 2007 रे युवराज सिंह 12 बॉल रे 50 रन स्कोर करी रेकर्ड करी थिले। हेले दीपेंदर केवल 9 बॉल रे 50 रन स्कोर करी विश्व रेकर्ड करी छंती। या सह फास्टेस्ट सेंचुरी रे मध्य विश्व रेकर्ड करी छि नेपाल। पूर्वरु 35 बॉल रे सेंचुरी रो रेकर्ड रोहित शर्मा एवं डेविड मिलर को नारे रहितला, आ ए रेकर्ड को से भांगी छंती, किंतु ए रेकर्ड को भांगी छंती नेपाल रो कुशाल मल्ला। तबे नेपाल क्रिकेट टीम रो बृहत्तम रेकर्ड जहां बड़ खबर कोई परिबा क्रिकेट रे नेपाल रे बड़ रेकर्ड करी छि। टी20 इतिहास रे सर्वाधिक स्कोर कला टीम नेपाल। नेपाल रो रेकर्ड भांगिबा को लागिजिबो दशन्धि, काहेकिना एशियन गेम्स रे मंगोलिया विपक्ष रे 20 ओवर रे 314 रन करी विश्व रेकर्ड करी छि नेपाल। पूर्वरु आयरलैंड विपक्ष रे 278 रन रो स्कोर करी अफगानिस्तान सर्वाधिक स्कोर रे रेकर्ड निजो नारे करितला, किंतु ए रेकर्ड को वर्तमान नेपाल भांगी छि। सेपरि नेपाल रो ऑलराउंडर दीपेंदर सिंह आईरी युवराज को द्रुत 50 स्कोर रो रेकर्ड भांगी छंती। 2007 रे युवराज सिंह 12 बॉल रे 50 रन स्कोर करी रेकर्ड करथिले। हेले दीपेंदर केवल 9 बॉल रे 50 रन रो स्कोर करी विश्व रेकर्ड करी छंती। स्पोर्ट्स रिपोर्टर सुशांत साहू फोन लाइन जोगे जुड़े छंती। सुशांत, जहां वर्तमान आमे कहि परबा जे सबुठु बड़ खबर जे नेपाल सर्वाधिक स्कोर करी बृहत्तम रेकर्ड करी छि विश्व रे। ନିହାତି ନେପାଳ କଥା ଯଦି ଆପଣ ଦେଖିବେ, ଚଳିତ ବର୍ଷ ଏସିଆ କପ୍ରେ ମଧ୍ୟ ନେପାଳ ଟିମ୍ କହିବାକୁ ଗଲେ କ୍ୱାଲିଫାଏ କରିଥିଲା, ଏବଂ ଯେତେବେଳେ ଏସିଆ କପ୍ ଖେଳିବା ପାଇଁ ଯୋଉ କ୍ୱାଲିଫାଏ ହୋଇଥିଲା ତା ଫାଇନାଲରେ ଆମେ ଦେଖିଥିଲେ ୟୁଏସକୁ ପରାସ୍ତ କରି ନେପାଳ ଟିମ୍ ଆସିଥିଲା। ଯେହେତୁ ଏବେ ଗୋଟେ ପ୍ରକାର ଆମେ ଦେଖିବା ଯୋଉଭଳି ଭାବେ ଯୁବ ତାରକା ମାନେ ତାଙ୍କର ଆସୁଛନ୍ତି ଏବଂ ଯୋଉଭଳି ଭାବେ ଦମଦାର ପ୍ରଦର୍ଶନ କରୁଛନ୍ତି, ଆଗାମୀ କ୍ରିକେଟରେ ନେପାଳ ମଧ୍ୟ ଗୋଟେ ଡାର୍କ ହର୍ସ ଭାବେ ଉଭା ହବ ଏଥିରେ ମଧ୍ୟ ଅତ୍ୟୁକ୍ତି ନାହିଁ। କାରଣ ସେହିଭଳି ଭାବେ ଦଳ ପାଖରେ ଦମଦାର ଯୁବ ଖେଳାଳି ମାନେ ରହିଛନ୍ତି। ତେବେ ଆଜିର ଯୋଉ ମ୍ୟାଚ୍ ଟି ମଙ୍ଗୋଲିଆ ବିପକ୍ଷରେ ଆପଣ ଦେଖିବେ, ନେପାଳ ଗୋଟେ ବୃହତ ବିଜୟ ହାସଲ କରିଛି 273 ରନ୍। ତା ସହିତ 20 ଓଭରରେ 314 ରନ୍ ଗୋଟେ ବଡ଼ ଟାର୍ଗେଟ୍ ଦେଇଛି। ତେଣୁ ନିହାତି ଭାବେ ଆପଣ ଦେଖୁଥିବେ ଯେତେ ବି ତାଙ୍କର ଖେଳାଳି ମାନେ ରହିଛନ୍ତି, ଅଧିକାଂଶ ଖେଳାଳିଙ୍କୁ ଆମେ ଦେଖିଥିଲେ ଯେତେବେଳେ ସେମାନେ ଏସିଆ କପ୍ ଖେଳୁଥିଲେ ଭାରତ ବିପକ୍ଷରେ ମଧ୍ୟ ତାଙ୍କ ପ୍ରଦର୍ଶନ ଦେଖିଥିଲେ। କାରଣ ଶ୍ରୀଲଙ୍କା ଦଳ ପାକିସ୍ତାନ ଦଳ ଯେତେ ବଡ଼ ସ୍କୋର ଭାରତ ବିପକ୍ଷରେ ଠିଆ କରିପାରିନଥିଲେ, ନେପାଳ ଦଳ ସକ୍ଷମ ହୋଇଥିଲା ପାଖାପାଖି 230 ରନ୍ ଭାରତ ଏଗ୍ନେଷ୍ଟରେ କରିବା ପାଇଁ। ତେଣୁ ସେଇ ଯୋଉ ବଡି ଲାଙ୍ଗୁଏଜ୍ ଏବଂ ତାଙ୍କ କମିଟମେଣ୍ଟ ଦେଖି ଲାଗୁଥିଲା ଭବିଷ୍ୟତରେ ନେପାଳ ଖେଳାଳି ମାନେ ମଧ୍ୟ ଯୁବା ହେଇପାରନ୍ତି। ତେବେ ଆଜି ଏସିଆନ୍ ଗେମ୍ରେ ତାଙ୍କର କରିଶ୍ମା କରି ଦେଖେଇଛନ୍ତି, ଏବଂ ମଙ୍ଗୋଲିଆ ଗୋଟେ ଯଦି ଆପଣ ଦେଖିବେ ଆଇସିସି ର ଆସୋସିଏଟ୍ ନେସନରେ ବୋଧେ ମଙ୍ଗୋଲିଆ ଦଳ ରହିଥିବ, କାରଣ ବିଶେଷ କରି ଦଳର ସେମିତି କିଛି ପ୍ରଦର୍ଶନ ନାହିଁ। ସେଇ ଦଳ ବିପକ୍ଷରେ ନେପାଳ ଗୋଟେ ବଡ ଟାର୍ଗେଟ୍ ହାସଲ କରିଛି 314 ରନ୍। ଏଇ ଯୋଉ ଗୋଟେ ବଡ ଟାର୍ଗେଟ୍ ହାସଲ କରିବା ସହ କିଛି ଦଳ ଯୋଉମାନେ କି ସିଧାସଳଖ ଭାବେ ଏସିଆନ୍ ଗେମ୍ର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି, ର୍ୟାଙ୍କିଙ୍ଗ ଦୃଷ୍ଟିରୁ ଆପଣ ଭାରତ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା ଆଦି ଦଳ ସେମାନେ ସିଧାସଳଖ ଭାବେ କ୍ୱାର୍ଟର ଫାଇନାଲକୁ ପ୍ରବେଶ କରିଛନ୍ତି। କାରଣ ଆଇସିସି ର୍ୟାଙ୍କିଙ୍ଗରେ ତାଙ୍କର
ଭଲ ପୋଜିସନ ରେ ଅଛନ୍ତି। ତେଣୁ ନିହାତି ଭାବେ ନେପାଳ ଯେଉଁଭଳି ଭାବେ ଗୋଟେ ବଡ଼ ବିଜୟ ହାସଲ କଲା ଏବଂ 314 ରନ୍ ଗୋଟେ ମାରାଥନ୍ ଇନିଂସ ଖେଳିଲା, ତେଣୁ ଏଇଟା ଗୋଟେ ସଙ୍କେତ ଦେଇଛି ନେପାଳ ବି ଗୋଟେ ଜିନିଷ ଯୋଉ ମେଡାଲ ରେସ୍ରେ ସେମାନେ ମଧ୍ୟ ଅଛନ୍ତି। କାରଣ ଯଦି ସେମାନେ 314 ରନ୍ ଗୋଟେ ସଂଗ୍ରହ କରିପାରୁଛନ୍ତି ତେବେ ବଡ଼ ଦଳ ସହିତ ସେମାନେ ବି ଟକ୍କର ଦେବାକୁ ସକ୍ଷମ ବୋଲି ଗୋଟେ ସେ ଉଦାହରଣ ଦେଇଛନ୍ତି ଏବଂ ସେମାନେ ମଧ୍ୟ ଗୋଟେ କଥା କହିବା ସେମାନେ ମଧ୍ୟ ନିଶ୍ଚିତ ଭାବରେ। ସୁଶାନ୍ତ ନେପାଳ କ୍ରିକେଟ ଟିମ୍ ବୃହତ୍ତମ ରେକର୍ଡ କରିଛି, 20 ଓଭରରେ 314 ରନ୍ କରିଛନ୍ତି ଏବଂ ବିଶେଷ କରି ଯୁବରାଜଙ୍କ ଫାଷ୍ଟେଷ୍ଟ ରେକର୍ଡ ଭାଙ୍ଗିଛନ୍ତି, 9 ବଲ୍ରେ 50 ରନ୍ କଲେ ନେପାଳର ଯେଉଁ ଟିମ୍ ରହିଛନ୍ତି। ବଡ଼ ବୃହତ୍ ବିଜୟ ଆମେ କହିପାରିବା ଯେ ବିଶ୍ୱ ରେକର୍ଡ ସେମାନେ କରିଛନ୍ତି ନେପାଳର କ୍ରିକେଟ ଟିମ୍। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ସାହୁ, ଆମ ସ୍ପୋର୍ଟସ୍ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଖବରକୁ ନେଇ ଅଧିକ ସୂଚନା ଦେଉଥିଲେ।